ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭାରତୀୟ ସଭ୍ୟତାରେ ରାମାୟଣ ମହାକାବ୍ୟ ସହ ଅଳ୍ପେ ବହୁତେ ଆମେ ସମସ୍ତେ ଅବଗତ। ମାତ୍ର ରାମାୟଣର ଅନେକ ଗହନ ତଥ୍ୟ ଓ ତତ୍ତ୍ୱ ସମ୍ବନ୍ଧରେ ଆମେ ଏବେ ମଧ୍ୟ ଅଗୋଚର। ପିତୃ ସତ୍ୟକୁ ପାଳନ କରିବାକୁ ଯାଇ ଭଗବାନ ରାମଚନ୍ଦ୍ର ସପତ୍ନୀକ 14 ବର୍ଷ ପାଇଁ ବନଗମନ କଲେ। ନିଘଞ୍ଚ ଜଙ୍ଗଲରେ ଗ୍ରୀଷ୍ମ, ବର୍ଷା, ଶୀତ ତଥା ବନ୍ୟଜନ୍ତୁମାନଙ୍କର ଉପଦ୍ରବ ମଧ୍ୟରେ କ୍ଳାନ୍ତ ତଥା କ୍ଳିଷ୍ଟ ଜୀବନ ବିତାଉଥିବା ବେଳେ ପାପୀ ରାବଣ ମାତା ସୀତାଙ୍କୁ ଛଳପୂର୍ବକ ଅପହରଣ କରି ନେଇଯାଇଥିଲା। ଫ୍ରେଣ୍ଡସ୍, ରାମାୟଣ ଦେଖିବା ବା ଶୁଣିବା ସମୟରେ ଆପଣଙ୍କ ମନରେ ଏହି ପ୍ରଶ୍ନ କେବେ ଆସିଛି କି, ଦେବୀ ସୀତା ସ୍ୱୟଂ ଜଗତ ଜନନୀଙ୍କ ଅବତାର ଥିଲେ। ସେ ଇଚ୍ଛା କରିଥିଲେ ରାବଣର ଅନ୍ତ ସେହିଠାରେ, ସେହି ସମୟରେ କରିଦେଇ ପାରିଥାନ୍ତେ। ତାହେଲେ ସେ ଏହିପରି କଲେ ନାହିଁ କାହିଁକି? ଏବଂ କ'ଣ କାରଣ ଥିଲା କି ଯେତେବେଳେ ରାବଣ ମାତା ସୀତାଙ୍କ ସମ୍ମୁଖକୁ ଆସୁଥିଲେ, ସେତେବେଳେ ମାତା ସୀତା ରାବଣ ଆଡ଼କୁ ଦୃଷ୍ଟି ବି ଦେଉନଥିଲେ? ଏହା ପଛର କାରଣ କ'ଣ ଥିଲା? କେଉଁ କାରଣ ପାଇଁ ମାତା ସୀତା ଚୁପଚାପ ଅଶୋକ ବାଟିକାରେ ରାବଣର ଦୁରାଚାର ସହିଯାଉଥିଲେ? ଆସନ୍ତୁ ଜାଣିବା କି ମାତା ସୀତା କାହିଁକି ରାବଣ ଆଡ଼କୁ ଦୃଷ୍ଟି ଦେଉନଥିଲେ ଏବଂ କ'ଣ ଥିଲା ସେ କାରଣ, ଯେଉଁଥିପାଇଁ ସେ ଏତେ ଅତ୍ୟାଚାର ସହିଯାଉଥିଲେ। ଭଗବାନ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ବିବାହ ପରେ ଅଯୋଧ୍ୟାର ରାଜପ୍ରାସାଦରେ ଏକ ଭବ୍ୟ ଭୋଜନର ଆୟୋଜନ କରାଯାଇଥିଲା। ମାତା ସୀତାଙ୍କ ଦ୍ୱାରା ପ୍ରସ୍ତୁତ କ୍ଷୀରି ପରିବାର ସଦସ୍ୟଙ୍କ ମଧ୍ୟରେ ପରସା ଯାଉଥିଲା। ସେହି ସମୟରେ ମା ସୀତା ହଠାତ୍ ଦେଖିଲେ କି ରାଜା ଦଶରଥଙ୍କ କ୍ଷୀରିରେ ଏକ ଦୁବଘାସଟିଏ ପଡ଼ିଥିବାର। ଅସାବଧାନତା ବଶତଃ ଦଶରଥଙ୍କ କ୍ଷୀରିରେ ଦୁବଘାସଟି ପଡ଼ିଥିବାର ଦେଖି ମାତା ସୀତା ଚିନ୍ତାରେ ପଡ଼ିଗଲେ କି କିପରି ଦୁବଘାସଟିକୁ ବାହାର କରିବେ। ଏହାପରେ ଦେବୀ ସୀତା ଦୂରରୁ ସେହି ଦୁବଘାସଟିକୁ ଏପରି ଦୃଷ୍ଟିରେ ଦେଖିଲେ ଯେ ତତ୍କ୍ଷଣାତ୍ ଦୁବଘାସଟି ପୋଡ଼ି କ୍ଷୁଦ୍ର ପାଉଁଶଟିରେ ପରିଣତ ହୋଇଗଲା। ମାତା ସୀତା ମନେ ମନେ ବିଚାର କଲେ ଯେ ଯାହା ହେଉ, ଏହି ଘଟଣା ସମ୍ବନ୍ଧରେ ଏଠାରେ ଉପସ୍ଥିତ ବ୍ୟକ୍ତିବିଶେଷ କେହି କିଛି ଜାଣିପାରିଲେ ନାହିଁ। ମାତ୍ର ଏ ଦୃଶ୍ୟଟି ରାଜା ଦଶରଥ ଜାଣିସାରିଥିଲେ। ତଥାପି ସେ ଚୁପ୍ ରହି ନିଜ କୋଠରୀକୁ ଯାଇ ମା ସୀତାଙ୍କ ସହ ଏ ସମ୍ବନ୍ଧରେ ଆଲୋଚନା କରି ଅନୁରୋଧ ସହକାରେ କହିଲେ, "ପୁତ୍ରୀ, ତୁମେ କୌଣସି ସାଧାରଣ ନାରୀ ନୁହେଁ। ତୁମେ ଯେ ସ୍ୱୟଂ ଜଗତ ଜନନୀ, ମୁଁ ଆଜି ତାହା ଜାଣିପାରିଛି। କିନ୍ତୁ ମୋର ଏକ ଅନୁରୋଧ ରକ୍ଷା କରିବ କି ଆଜି ତୁମେ ସେହି ଦୁବଘାସଟିକୁ ଯେଉଁ ଦୃଷ୍ଟିରେ ଦେଖିଥିଲ, ସେହି ଦୃଷ୍ଟିରେ କେବେ ବି ତୁମ ଶତ୍ରୁ ଆଡ଼କୁ ଦେଖିବ ନାହିଁ।" ତେଣୁ ଯେତେବେଳେ ଦୁରାଚାରୀ ରାବଣ ମା ସୀତାଙ୍କ ସାମ୍ନାକୁ ଆସୁଥିଲା, ସେତେବେଳେ ମା ସୀତା ସେହି ଦୁବଘାସଟିକୁ ଉଠାଇ ରାଜା ଦଶରଥଙ୍କ ଉପଦେଶକୁ ମନେ ପକାଉଥିଲେ। ଯଦି ମା ସୀତା ଚାହିଁଥାନ୍ତେ, କେବଳ ଗୋଟିଏ ଦୃଷ୍ଟିରେ ସେହି କ୍ଷଣ ରାବଣକୁ ଭସ୍ମ କରିଦେଇ ପାରିଥାନ୍ତେ। କିନ୍ତୁ ରାଜା ଦଶରଥଙ୍କୁ ଦେଇଥିବା ପ୍ରତିଜ୍ଞା ହେତୁ ସେ ଶାନ୍ତ ରହିଥିଲେ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.